ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ଼ର ଲୋକପ୍ରିୟ ହିରୋ ହିରୋଇନ୍ ଭୂମିକା ଏବଂ ଆରିୟାନ୍ କ'ଣ ସତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି? ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ହିରୋଇନ୍ ଭୂମିକାଙ୍କୁ ବେଶ୍ ଭଲ ଭାବରେ ଜାଣିଥିବେ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ଭୂମିକା, ଏହାପରେ ବର୍ତ୍ତମାନ ହିରୋଇନ୍ ଭୂମିକାରେ ଅଭିନୟ କରି ସେ ନମ୍ବର ୱାନ୍ ହିରୋଇନ୍ ହୋଇପାରିଛନ୍ତି, ବା ତାଙ୍କ ଫିଲ୍ମଗୁଡ଼ିକ ମଧ୍ୟ ସୁପରହିଟ୍ ହୋଇପାରିଛି। ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଲୋକମାନେ ତାଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରନ୍ତି। ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ବର୍ତ୍ତମାନ ଏକ ଖବର ଭାଇରାଲ୍ ହେବାରେ ଲାଗିଛି କି ଭୂମିକା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଭୂମିକା ଅଲିଉଡ଼ର ହିରୋ ଆରିୟାନ୍ଙ୍କୁ ବିବାହ କରିଛନ୍ତି। ଆରିୟାନ୍ଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ, ପ୍ରାୟତଃ 2-3 ଫିଲ୍ମରେ ସେ ଜବରଦସ୍ତ ଆକ୍ଟିଂ କରିଛନ୍ତି। 3-4 ଫିଲ୍ମରେ ହିରୋ ଭୂମିକାରେ ଜବରଦସ୍ତ ଆକ୍ଟିଂ କରୁଥିବାର ଆପଣମାନେ ବେଶ୍ ଭଲ ଭାବରେ ଦେଖିଥିବେ। ବର୍ତ୍ତମାନ ଏହି ଖବରଟି ଭାଇରାଲ୍ ହେବାରେ ଲାଗିଛି କି ହିରୋଇନ୍ ଭୂମିକା ଅଲିଉଡ଼ର ହିରୋ ଆରିୟାନ୍ଙ୍କୁ ବିବାହ କରିଛନ୍ତି। ଭୂମିକା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସତ, ହେଲେ ତାହା ରିଏଲ୍ ଲାଇଫ୍ରେ ନୁହଁ, ତାହା ରିଲ୍ ଲାଇଫ୍ରେ। ହିରୋଇନ୍ ଭୂମିକା ଓ ଅଲିଉଡ଼ର ହିରୋ ଆରିୟାନ୍ଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଏକ ନୂଆ ଫିଲ୍ମ ଆସିବାକୁ ଯାଉଅଛି, ଯାହାର କି ସୁଟିଂ ବର୍ତ୍ତମାନ ଜୋରସୋରରେ ଲାଗି ରହିଛି। ସୁଟିଂ ଟାଇମ୍ର କିଛି ଫଟୋ ଭୂମିକା ବା ଆରିୟାନ୍ ତାଙ୍କ ନିଜ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଭୂମିକା ଆରିୟାନ୍ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୂମିକା କେମିତି ଲାଗନ୍ତି ବା ଭୂମିକା ଓ ଆରିୟାନ୍ଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।